স্বাগতম পিলা মানে আমি পূৰ্ব কাংশৰে এই মণিষক পথৰ কলাগে গোদাৱৰীশ মহাপাত্ৰ কিছু অংশ পঢ়িছিল মধুপুৰগড়ৰ পাহ তাৰ গোপনীয় কথা আকি পাহড় থায় ভীষণ অত্যাচাৰ হ'ল যে গছমানক কাটি পকাই দিয়া গেলা ତା' ପରର କଥା ଆଜି ଆମେ ପଢ଼ିବା ରାଜାଙ୍କର ନଅର ତୋଳା ହେଲା ଅର୍ଥାତ୍ ଭବନ ତୋଳା ହେଲା ପର୍ବତର ବୁକୁ ଫଟାଇ ପଥର କଟା ହେଲା ପର୍ବତର ଛାତିକୁ ଚିରି ସେଥିରୁ ପଥର କଡ଼ା ହେଲା ବା କଟା ହେଲା ସୁନ୍ଦର ୱାସ୍ ତା ଭିତରେ ଦୀପମାଳା ଅପୂର୍ବ ସାଜସଜା ଭିତରେ ପୁଣି ବିଳାସପ୍ରିୟ କୀର୍ତ୍ତିଲିପସୁ ମାନବ ଗୁଣ କୀର୍ତ୍ତିକୁ ଅଭିଳାଷିତ ଅର୍ଥାତ୍ ପାଇବାର ମାନବ ମାନେ ସେଠି ରହିଲେ ସେ ନଅର ଭିତରେ ରାଜା ରହିଲେ ରାଣୀ ରହିଲେ କେତେ ଆନନ୍ଦ କେତେ ଉତ୍ସବ କେତେ ବାଇଦ ବାଜଣା ମର୍ତ୍ତ୍ୟର ମରୁଭୂମିରେ ସ୍ୱର୍ଗର ଅମରାବତୀର ଛାୟା ପଡ଼ିଲା ଏହାରି ନାଁ ହେଲା ମଧୁପୁର ଗଡ଼ ଆଉ ଏ ପର୍ବତ ଖଣ୍ଡକର ନାଁ ଗଡ଼ ପର୍ବତ ଜଙ୍ଗଲ କାଟି ପାହାଡ଼ ଭାଙ୍ଗି ଗଡ଼ ସିନା ତିଆରି ହେଲା ତା ଭିତରେ ମାନବର ଲୀଳାଖେଳା ସିନା ଚାଲିଗଲା ମାତ୍ର ଗଡ଼ ନାମ ଶେଷ ହେଲା ନାହିଁ ପୁଣି ଘର ପୁଣି ପାଚେରୀ ପୁଣି ଦେବୀ ମନ୍ଦିର ପ୍ରସ୍ତାବ ପରେ ପ୍ରସ୍ତାବ କଳ୍ପନା ପରେ କଳ୍ପନା ଏସବୁ ରାଜକଳ୍ପନାକୁ କିଏ ବା କଳନା କରିବ ଗଡ଼ରେ ପ୍ରଜା ରହିଲେ ଆଉ ୱାସ୍ ଭିତରେ ରାଜା ରହିଲେ মাত্ৰেই দৰভা অৰ্থাৎ অধাভংগা পাহাৰটা ভিতৰত কি ৰা সেই কথা কেলে দিনে বিচাৰ কলে নাই জংঘল থাকিল গ' হ'ল পাহাৰ তাৰ বুকু কটা হ'ল ৰাজা আছিলে ৰাজা গলে তথাি গড়ৰে ঘৰ তোলাৰ বিৰাম হেলা নাই অৰ্থাৎ ঘৰ উপৰি ঘৰ তিয়াৰী হৈচাল বুঢ়া ৰাজা মলে যুৱ ৰাজা সিংহাসনৰে বসিলে ପୁରୁଣା ଦେବାନ୍ ଯାଇ ନୂଆ ଦେବାନ ହେଲେ ଏ ବର୍ଷ ଯାଇ ଆର ବର୍ଷ ତା ଆର ବର୍ଷ ଏହିପରି କେତେ ବର୍ଷ କଟିଗଲା ମାତ୍ର ଗଡ଼ ପର୍ବତର ବୁକୁ ଯେପରି ଭାବରେ ଫଟାଯାଉଥିଲା ସେହିପରି ଫଟାଗଲା ସେହିପରି ସକାଳୁ ସନ୍ଧ୍ୟା ଯାଏଁ ହାତୁଡ଼ିରେ ଠକ୍ ଠକ୍ ଶବ୍ଦ ପଥର ଗଡ଼ାର ଗଡ଼ ଗଡ଼ ଶବ୍ଦ ବରାବର ଶୁଣାଗଲା ମାତ୍ର ରାଜା ଦିନେ ହେଲେ ପଚାରିଲେ ନାହିଁ କିଏ ସେ ପଥର କାଟୁଛି କିଏ ବା ସେ ପଥର ଗଡ଼ାଇ ଗଡ଼ବାସୀଙ୍କୁ ଚମକାଇ ଦେଉଛି ପିଲାମାନେ ଆଜି ଆମେ ଏତିକି ପର୍ଯ୍ୟନ୍ତ ପଢ଼ିବା ତୁମମାନଙ୍କ ପାଇଁ ଗୋଟିଏ ଘର କାମ ଏ ପଥରକୁ କାଟି କ'ଣ କ'ଣ ସବୁ କରାଗଲା ଅର୍ଥାତ୍ ସେ ମଧୁପୁର ଗଡ଼ର ଯେଉଁ ବଡ଼ ପାହାଡ଼ ଥିଲା ସେ ପାହାଡ଼କୁ କାଟି ସବୁ କ'ଣ କ'ଣ ତିଆରି ହେଲା ଏହାକୁ ଲେଖି ସଂଖେ ପରେ ମୋତେ ମୋ ହ୍ୱାଟ୍ସଆପ୍ ନମ୍ବର ଏଇଟ୍ ଜିରୋ ନାଇନ୍ ଥ୍ରୀ ଡବଲ୍ ସିକ୍ସ ଏଇଟ୍ ସେଭେନ୍ ଜିରୋ ସିକ୍ସ ନମ୍ବରରେ ପଠାଇବୁ ଧନ୍ୟବାଦ